ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସରସ୍ୱତା ପଞ୍ଚାୟତ 13 ନମ୍ବର ୱାର୍ଡର ଉତ୍ତରାଗଡ଼ିଆ ଗ୍ରାମର 20 ଆଦିବାସୀ ପରିବାର ଆଜିକୁ 50 ବର୍ଷ ହେଲା ବାସ କରିଆସୁଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି ସବୁ ପରିବାରଙ୍କୁ ମିଳୁନି ସରକାରୀ ସହାୟତା କି କୌଣସି ସୁବିଧା। ସ୍ଥାନୀୟ ପରିବାର ଲୋକଙ୍କ କହିବା କଥା, ଆମେ ବାସ କରୁଥିବା ସ୍ଥାନର କୌଣସି ଜମିପଟା ନଥିବା ବେଳେ ସେଥିପାଇଁ ସରକାରଙ୍କ ବିଭିନ୍ନ ଯୋଜନାରୁ ଆମେ ବଞ୍ଚିତ। ଆମ ଜେଜେ ଶ୍ୱଶୁର ଏଠି ମାନେ ଜନ୍ମ ହେଇକି ଆମେ ବୁଢ଼ା ବୁଢ଼ୀ ହେବାକୁ ବସିଲୁଣି, କିନ୍ତୁ ପଟା ନାଗି ଘର ଦେଉନାହାନ୍ତି। ଲାଇନ୍ ଦେଲେ, ଲାଟିନ୍ ଦେଲେ, ସବୁ ରାସ୍ତାଘାଟ ସବୁ ଦେଲେ, କାହିଁକି ବନ୍ଦ ହେଉଛି? ଘର ଆସିଲା ବେଳକୁ ପଟା ନାହିଁ ବୋଲିକି ମନା କରୁଛନ୍ତି। ଏଇ ତ ଘର ଏମିତି ସାରେ ମେଘରେ ଭାଙ୍ଗି ଯାଇଛି, ଆଉ ରହୁଛୁ ସେ ତାରି ଭିତରେ କ'ଣ କରିବୁ। ତିନି ଅମଳ ହେଇଗଲାଣି ପା ବାପା, ଗୋସବାପା ଆଙ୍କା ଥିଲେ, ଗୋସବାପା ଗଲା ପରେ ଆମର ପୁଣି ବାସା ହେଇ ଆମ ପୁଅମାନେ ଆସି 15-16 ବର୍ଷ ହେଲେଣି। ତେଣୁକରି ଏଠି ପାଣି ଜାଗାଟା ଏଠି ହଉନି ସୁବିଧା ଘର। ଏଇ ଜାଗାଟା ସବୁ କହୁଛନ୍ତି ଉଠେଇ ଦେଉ ଉଠେଇ ଦେଉ, ତା ଟିଓ ଦେଉଛ କାହିଁକି, ରାସ୍ତା ଦେଉଛ କାହିଁକି, ପାଣି ପାଇପ୍ ଦେଉଛ କାହିଁକି? ଆମେ ଯେତିକି ଆପଣ ସେତିକି ନେଇକି ଆମର ଆପତ୍ତି କରୁଛନ୍ତି, ମାନେ ବିଦା କରିମୁ ଉଠେଇ ଦେମୁ। ଗ୍ରାମର ପାର୍ବତୀ ମୁଣ୍ଡା, ଯାହାଙ୍କର କୌଣସି ବି ଜମିପଟା ନଥିବା ବେଳେ ଆବାସ ଯୋଜନାରେ ଘର ଖଣ୍ଡିଏ ସରକାରଙ୍କ ତରଫରୁ ମିଳିଥିବା ବେଳେ ଅନ୍ୟ 20 ପରିବାର ଯାହାକୁ ନେଇ ପ୍ରଶ୍ନ କରିଛନ୍ତି। ଘର ଆମ ସ୍ତ୍ରୀ ନାଁରେ ଆସିଥିଲା, ଆସିଲା ତ ଘର ତ ବାଗାଇ ଦେଲେ କମ୍ପ୍ଲିଟ୍ ହେଇଗଲା, ଆମର ଜାଗା ଆମକୁ ଦେଇନାହାନ୍ତି। ଏଇ ସାଙ୍ଗେ କହୁଛନ୍ତି ଆମେ ଏଠୁ ଆମକୁ ଉଠେଇ ଦେବେ। ଯଦି ଜଣେ ଲୋକ ପଟା ନଥାଇକି ଏଠି ଘର କଲା, ସମ୍ପୂର୍ଣ୍ଣ ବିଲ୍ ପାଇସାରିଛି, ସେ ରହିପାରିଛି, ଅନ୍ୟମାନେ କାହିଁକି ନ ରହିବେ? ଏଠି ପ୍ରଶ୍ନ ଉଠୁଛି, ଏହି 20 ଆଦିବାସୀ ପରିବାର ଉତ୍ତରାଗଡ଼ିଆ ଗ୍ରାମର ବାସିନ୍ଦା ବୋଲି ସବୁ ପ୍ରକାରର ଭୋଟର ଓ ଆଧାର କାର୍ଡ ଭଳି ପ୍ରମାଣପତ୍ର ପାଇଥିବା ବେଳେ କାହିଁକି ସରକାରୀ ଯୋଜନା ଏମାନଙ୍କ ପାଖରେ ପହଞ୍ଚିପାରୁନାହିଁ? ଚିଠି ମାଧ୍ୟମରେ ଆମେ ନବୀନ ସରକାରଙ୍କୁ ଜଣାଇଥିଲୁ, ତାପରେ ଆମର ବିଧାୟକ ପ୍ରଫୁଲ୍ଲ ସମଲ ମହୋଦୟଙ୍କୁ ଆମେ ବି ଲିଖିତ ହିସାବରେ ଆମେ ଜଣାଇଛୁ। ସେ ବି ବହୁତ ଶୀଘ୍ର ଯେଉଁ ଆଦିବାସୀ ମାଆମାନେ ରହିଛନ୍ତି ତାଙ୍କ ପାଇଁ ସୁବିଧା ପାଇଁ ଚେଷ୍ଟା ବି ଜାରି ଅଛି, ବି କିଛି ସମୟ ଭିତରେ କି କିଛି ସମୟ ଭିତରେ ଆମର ସେ ଯେଉଁ ପାଉନାହାନ୍ତି ଜାଗା ପଟା ବାହାରି ସେଟା ହେଇଯିବ ସେ ତା ଭିତରେ। ତେବେ ଦେଖିବାକୁ ବାକି ରହିଲା, ଭୂମିରୁ ବଞ୍ଚିତ ଏହି ପରିବାର ଆଗାମୀ ଦିନରେ ସରକାର ସହାୟତା ପାଇଛନ୍ତି ନା କେବଳ ଭଦ୍ରକ ଭଣ୍ଡାରୀ ପୋଖରୀ ବ୍ଲକର ବାସିନ୍ଦା ବୋଲି କେବଳ ପ୍ରମାଣପତ୍ରରେ ଏହି ପରିବାରଗୁଡ଼ିକ ସୀମିତ ରହୁଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।